ବେଳେ ବିଏ ସ୍କୋୟାରରେ ଟ୍ରିଟମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କହିଥିଲେ, କିନ୍ତୁ ସେଠାରେ ତଡ଼ି ଦେଇଥିଲେ, କହିଲେ ବିଏ ସ୍କୋୟାରରେ ସରକାର ଟଙ୍କା ଦେବେ ନାହିଁ। ଏବେ ମୁଁ ଚାହୁଁଛି କି ମୋତେ ସରକାର ମୋତେ ମୃତ୍ୟୁ ଦିଅ ନହେଲେ ଚିକିତ୍ସା ଦିଅ। ମୁଁ ଚାହେଁ ଗାଁକୁ କେମିତି ଯାଇ ମୁହଁ ଦେଖେଇବି, ଯେଉଁଠି ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବ ଏସ୍ସିବି ନିଜେ ଚିଠି କରି ଡାକିଥିଲା, ତ ଚିକିତ୍ସା ବାହାନରେ ମୋତେ ଏଇଠି ନିର୍ଯାତନା ଦିଆଗଲା। ମାଷ୍ଟର କ୍ୟାଣ୍ଟିନରେ ଜଣେ ଏକ ବ୍ୟକ୍ତି, ତାଙ୍କର କୌଣସି ଟ୍ରିଟମେଣ୍ଟ ସମ୍ବନ୍ଧୀୟ ଗ୍ରିଭାନ୍ସେସ୍ ଥିଲା, ସେଇଟାକୁ ସିଏ ପ୍ରକଟ କରିବା ପାଇଁ ତାଙ୍କର ହାତରେ ସାମାନ୍ୟ ଆଘାତ ସେ ସୃଷ୍ଟି କରିଥିଲେ। ତାଙ୍କୁ ମଧ୍ୟ ଆମେ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରିକି ଟ୍ରିଟମେଣ୍ଟ କରାଇଛୁ ଏବଂ ତାଙ୍କୁ ଆମେ କଟକ ଏସ୍ସିବି ସ୍ଥାନାନ୍ତର କରୁଛୁ। ମୋତେ କିନ୍ତୁ ସନ୍ଧ୍ୟା 5ଟା 6ଟା ବେଳେ ହିଁ ଫୋନ୍ ଗଲା ଯେ ତୁମ ଭାଇଙ୍କର ଏମିତି ଇଏ ଅଛନ୍ତି, ଆଉ ତୁମେ ଆସିକି ଇମର୍ଜେନ୍ସି ୱାର୍ଡ଼ରେ ଅଛନ୍ତି, ଯାଇକି ଦେଖା କରନ୍ତୁ। ଡକ୍ଟର ତାଙ୍କୁ କ'ଣ କଲେ, କ'ଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି କହିଲେ? ଡକ୍ଟର କହିଲେ ଯେ ସେ ଭେନ୍ କାଟିକି ପଏଜନ୍ ପିଇଛନ୍ତି, ପଏଜନ୍ ପିଇଥିବାରୁ ବଡିରେ ଆଉ ବ୍ଲଡ଼୍ ନଥିବାରୁ ପଏଜନ୍ ସଡନ୍ ଧରିଦେଇଛି। ସେ ଏଠିକି ଆସିବା ପୂର୍ବରୁ, ମେଡ଼ିକାଲକୁ ଆସିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଛନ୍ତି। ଯଦି ସେ ତୁରନ୍ତ ଯେତେବେଳେ ତାଙ୍କୁ ପୋଲିସମାନେ ବିଧାନସଭାରୁ ହେଉଛି ନେଲେ ଥାନାକୁ, ଯଦି ସେଇଠୁ ସଡନ୍ ମେଡ଼ିକାଲ ଆଣିଥାନ୍ତେ, ତାହେଲେ ହେଉଛି ମୋ ଭାଇ ଆଜିକି ବଞ୍ଚିପାରିଥାନ୍ତା। ସେ ସେଠିକି ନେଲେ ନେଇଛନ୍ତି, ଥାନାକୁ ନେଇଛନ୍ତି, ଯାହାକି ମୁଁ ଶୁଣିବାକୁ ପାଉଛି। ସମୟ ବହୁତ ଡେରି ହୋଇଯାଇଛି, ସେଥିପାଇଁ କି ଯେ ସେ ଆଜି ଜୀବନରେ ଏସ୍ସିବି ମେଡ଼ିକାଲ କଲେଜକୁ ଆମର କ୍ୟାପିଟାଲ ହସ୍ପିଟାଲରୁ ରିଫର ହେଇକି ଆସିଥିଲେ ଆଜ୍ ଏ କେସ୍ ଅଫ୍ ପେଷ୍ଟିସାଇଡ଼ ପଏଜନିଂ। ତାପରେ ଏସ୍ସି ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇକି ଅନ୍ନୋନ୍ ପଏଜନିଂ ହିସାବରେ ଆଡ଼ମିସନ୍ ହେଇ ବର୍ତ୍ତମାନ ଆସିଲେ ୱାର୍ଡ଼କୁ ଆଟ୍ ଆରାଉଣ୍ଡ 4 o'clock। ଆଉ ବର୍ତ୍ତମାନ ଆମର ଡାକ୍ତରମାନେ ସବୁ ଚେଷ୍ଟା କରିବା ସତ୍ତ୍ୱେ 6:45ରେ ତାଙ୍କର ଡେଥ୍ ହେଇଗଲା।